ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏକ ଏପରି ଟିପ୍ସ କହିବି ଯାହା ହୁଏତ ଆପଣମାନେ କେବେ ବି ଜାଣିନଥିବେ। ତେବେ ଟିପ୍ସଟି କ'ଣ, ଆସନ୍ତୁ ଜାଣିବା। ପ୍ରସାଧନ ସାମଗ୍ରୀ ମଧ୍ୟରେ ଲିପ୍ଷ୍ଟିକ୍ର ସ୍ଥାନ ସ୍ୱତନ୍ତ୍ର। ଲିପ୍ଷ୍ଟିକ୍ର ହାଲକା ପରସରି ସୌନ୍ଦର୍ଯ୍ୟରେ ଆସେ ଏକ ନୂଆ ଚମକ। ବୟସ, ତ୍ୱଚାର ରଙ୍ଗ, ଓଠର ଆକୃତି, କର୍ମକ୍ଷେତ୍ରର ପରିବେଶ ଆଦି ଧ୍ୟାନରେ ରଖି ମହିଳାମାନେ ନିଜ ପସନ୍ଦର ଲିପ୍ଷ୍ଟିକ୍ କରନ୍ତି ବ୍ୟବହାର। ତେବେ ଲିପ୍ଷ୍ଟିକ୍ର ରଙ୍ଗରୁ ଜଣଙ୍କର ମନର କଥା ଏବଂ ବ୍ୟକ୍ତିତ୍ୱ ସହଜରେ ବାରି ହୁଏ। ତେବେ ଆସନ୍ତୁ ଜାଣିବା ଲିପ୍ଷ୍ଟିକ୍ ଦ୍ୱାରା କିପରି ମନ କଥା ଜାଣିପାରିବେ। ଲାଲ ରଙ୍ଗର ହାଲୁକା କିମ୍ବା ଗାର୍ଡ ସେଟ୍ ପସନ୍ଦ କରୁଥିବା ମହିଳାମାନେ ନିଜର ଭଲ ପାଇବା ପ୍ରକାଶ କରିବାକୁ ଭଲ ପାଆନ୍ତି। ଏମାନେ ନିଜକୁ ଅନ୍ୟମାନଙ୍କଠାରୁ ଲୁଚାଇବାକୁ ପସନ୍ଦ କରନ୍ତି ନାହିଁ। ଜୀବନ ପ୍ରତି ଏମାନେ ଆଭିମୁଖ୍ୟ ବେଶ ସିଧାସଳଖ। ପ୍ରେମ ଓ ଜୀବନକୁ ନେଇ ଏମାନେ ଆବେଗ ପ୍ରବଣ। କଳା ରଙ୍ଗର ଲିପ୍ଷ୍ଟିକ୍ ବ୍ୟବହାର କରନ୍ତି ଖୁବ୍ କମ୍ ମହିଳା। ସାଧାରଣତଃ ଫ୍ୟାସନ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ମହିଳାମାନଙ୍କ ମଧ୍ୟରେ ଏହି ଲିପ୍ଷ୍ଟିକ୍ ବ୍ୟବହାର ଦେଖିବାକୁ ମିଳେ। ତେବେ ସାଧାରଣ ଜୀବନରେ ଏଭଳି ସେଟ୍ ପସନ୍ଦ କରୁଥିବା ମହିଳାମାନେ ହୋଇଥାନ୍ତି ନକାରାତ୍ମକ ସ୍ୱଭାବର। ଏମାନେ ଅନ୍ୟମାନଙ୍କ ପାଖରେ ସେତେଟା ଆଦରଣୀୟା ହୋଇନଥାନ୍ତି। ପିଙ୍କ ସେଟ୍ ଲିପ୍ଷ୍ଟିକ୍ ଅଳ୍ପ ବୟସର ମହିଳା ଏବଂ ଝିଅମାନେ ଲଗାଇବାକୁ ପସନ୍ଦ କରନ୍ତି। ଏହି ରଙ୍ଗଟି ମହିଳାଙ୍କ ମାଧୁର୍ଯ୍ୟ ଏବଂ ଶାନ୍ତ ସ୍ୱଭାବକୁ ସୂଚିତ କରେ। ପିଙ୍କ ସେଟ୍ର ଲିପ୍ଷ୍ଟିକ୍ ପସନ୍ଦ କରୁଥିବା ମହିଳାମାନଙ୍କ ହୃଦୟ ଖୁବ୍ ନରମ। ବ୍ରାଉନ୍ ସେଟ୍ ପସନ୍ଦ କରୁଥିବା ମହିଳାମାନେ ସମ୍ଭ୍ରାନ୍ତ, ମାର୍ଜିତ ସ୍ୱଭାବର, ପରିସ୍ଥିତି ଓ ପରିବେଶକୁ ଖାପ ଖୁଆଇ ଚଳିବାର ମାନସିକତା ରହିଥାଏ ଏମାନଙ୍କ ମଧ୍ୟରେ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଲିପ୍ଷ୍ଟିକ୍ରୁ କିପରି ଜଣଙ୍କର ମନ କଥା ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଥ୍ୟାଙ୍କ ୟୁ।